ଚାଷୀର କଷ୍ଟ ଉପାର୍ଜିତ ଫସଲ ଉଜାଡ଼ି ଦେଇଛି ବନ୍ୟା। ଚାଷ ଜମିରେ ପାଞ୍ଚ ଦିନ ଧରି ପାଣି ଜମି ଧୋଇ ହୋଇଯାଇଛି ଶହ ଶହ ହେକ୍ଟର ଜମି। କିଆରି କିଆରି ଅମୃତଭଣ୍ଡା ଓ କଦଳୀ ଗଛ ପାଣିରେ ପଚି ନଷ୍ଟ ହୋଇଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ବରେଇ ଏବଂ ତଣ୍ଡରା ଗାଁର ଚାଷ ଜମି ଦେଖି ଭାଙ୍ଗି ପଡ଼ିଛି ଚାଷୀ। ମୁଣ୍ଡର ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଫସଲ ଉପାର୍ଜନ କରିଥିଲା ଚାଷୀ। ଏବେ ନିଜ ଚାଷ ଜମିର ଏଭଳି ଅବସ୍ଥା ଦେଖି ଋଣଭାର ଚିନ୍ତା ଚାଷୀକୁ ଘାରିଛି। ସେପଟେ ସର୍ଭେ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର। ଧାନ ଆଜ୍ଞା ମୁଁ 4 ଏକର ସବୁ କରିଥିଲି, 3 ମାସିଆ ଧାନ, ଉଦୟଗିରି ଖଣ୍ଡଗିରି, ସେ ସବୁ ଦେଖିଲା ବେଳକୁ ବର୍ତ୍ତମାନ କିଛି ନାହିଁ। ଧାନ କିଆରି ପାରେ, ମୋ ଧାନ କିଆରି ପାରେ ମୁଁ ବର୍ତ୍ତମାନ ଠିଆ ହେଇଛି। ମୁଁ ଆସିଲା ବେଳକୁ ବର୍ତ୍ତମାନ ଦେଖିଲା ବେଳକୁ ମୋ ହୋଶ ବୁଡ଼ିଯାଉଛି। 10 ଜଣ ପରିବାର, ଏ ତାଷ ଉପରେ ମୋର ସବୁ ନିର୍ଭର। ସବୁ ଫସଲ ଯାହା ଥିଲା ତାଙ୍କର ପନିପରିବା ଯେଉଁ ଗଛପତ୍ର ସବୁ ବୁଡ଼ିକି ରହିଲା, 3 ଦିନ କାଳ ବୁଡ଼ିକି ରହିଲା ପରେ ନଷ୍ଟ ହୋଇଯାଇଛି। ତହସିଲଦାର ଆମର ବ୍ୟାସନଗର ଅଛନ୍ତି, ସେ 3 ଦିନ ହେଲା କ୍ୟାମ୍ପ କଲା ଭଳି ଏଠି କୋରେଇର ସେଇ ଅଞ୍ଚଳ ବୁଲୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିବ ଆଉ ସେମାନେ ସବୁ ଆସି ଆସେସ୍ କରିବେ, କେତେ ନଷ୍ଟ ହୋଇଛି, କେତେ କ୍ଷୟକ୍ଷତି, ତାର କ'ଣ ଆକଳନ ସବୁ କରିବେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅନେକ ଚାଷ ଜମିର ମଧ୍ୟ ସମାନ ଅବସ୍ଥା। ବୈତରଣୀରେ ବନ୍ୟା ଆସି ଶହ ଶହ ଏକର ଚାଷ ଜମିକୁ ଜଳମଗ୍ନ କରିଦେଇଛି। ଏବେ ବନ୍ୟା ପାଣି ଛାଡ଼ିବାର 5 ଦିନ ବିତିଗଲାଣି, ହେଲେ ଅନେକ କ୍ଷେତରୁ ପାଣି କମିବାର ନାଁ ଧରୁନି। ବନ୍ୟା ଜଳ ବେଲେଇ ନାଳ ଦେଇ ନିଷ୍କାସିତ ହୋଇଥାଏ, ତେବେ ଚଳିତ ବନ୍ୟା ପାଣିରେ ନାଳଗୁଡ଼ିକ ବାଲିରେ ଭର୍ତ୍ତି ହୋଇଯାଇଛି, ଫଳରେ ହାବଳେଶ୍ୱର ସମେତ ଆଖପାଖ ଆମ୍ବ, ପଞ୍ଚଗୋଛିଆ, ଷଡ଼ଙ୍ଗ, ଗେଡ଼ମା, ଆୟତପୁର ଆଦି ଅଞ୍ଚଳର ଶହ ଶହ ଏକର ଜମିରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଆଉ ଏବଂ ମୋର ପାଣି ବୁଡ଼ିବା ସଙ୍ଗେ ସଙ୍ଗେ ବହୁତ ହାବଳେଶ୍ୱର ଗ୍ରାମର ସବୁ ଟୋଟାଲ୍ ବି ଜଳମଗ୍ନ ହୋଇଯାଇଛି। ଆଉ ଯେଉଁ ଜମିବାଡ଼ିରେ କି କେଉଁଠି ଗୋଡ଼ ହାତ ପାଉନି ତ କେଉଁଠି ପାଟି ଛାଟିଏ ପାଣି, କିନ୍ତୁ ପାଣି ଘରି ରହିବାରେ କିନ୍ତୁ ବାଲି ଏଠି ଯାଉଥିଲା ପଳାଉଥିଲା, କିନ୍ତୁ ଯେଉଁ ବାଲି ପଡ଼ିବାରେ ନାଳ ମୁହଁରେ ପାଣି ଟୋଟାଲ୍ ଯାଇପାରୁନି। ବେଲେଇ ନାଳ ଯେଉଁ କଥା କହୁଛନ୍ତି ତାହା ଆମେ ଅବଗତ ଅଛୁ ଏବଂ ଆମେ ଆଜି ଡିସ୍କସ୍ କରିଥିଲୁ ଜଳ ସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ଡିସ୍କସ୍ କରିଥିଲୁ ଏବଂ ସିଏ ଆମର ନେକ୍ସଟ ଅଥରିଟିକୁ କହିକିରି ଆପଣଙ୍କର ଫିଲ୍ଡ ଭିଜିଟ୍ କରିସାରିଲେଣି। ମୁଁ ଭାବୁଛି ଏବେ ପ୍ରାୟ ଆଜି ହିଁ ପ୍ରାୟ ସେ କାମ ହୋଇଯିବ, ଆଉ ଯେତେ ଜଲ୍ଦି ହେଲେ ସେତେ ଲୋକଙ୍କ ପାଇଁ ବି ଭଲ ହେବ। ଜଗତସିଂହପୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିକୁ ମଧ୍ୟ କ୍ଷତିଗ୍ରସ୍ତ କରିଛି ବନ୍ୟା। ତିର୍ତ୍ତୋଲ ବ୍ଲକ, ପଟିଲୋ ଓ କଟରା ପଞ୍ଚାୟତର 10ରୁ ଅଧିକ ଗାଁରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ଧାନ ତଳି ନଷ୍ଟ କରିଦେଇଛି। ରଘୁନାଥପୁର ବ୍ଲକ ହଂସୁଆ ନଈର ପାର୍ଶ୍ୱବର୍ତ୍ତୀ ଧାନ ବିଲ ଅବସ୍ଥା ମଧ୍ୟ ସମାନ। ବର୍ଷା ଜଳ ନିଷ୍କାସନ ହୋଇ ନ ପାରି ରୁଆ ହୋଇଥିବା ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ପ୍ରଶାସନ ଜଳ ନିଷ୍କାସନ ପଥକୁ ସଫା କରି ଏକ ଘେରିବନ୍ଧ ନିର୍ମାଣ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ପ୍ରାରମ୍ଭିକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି, ପାଣି ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ପ୍ରକୃତ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। କେତେ ଲୋକ ଆସିଥିଲେ ଆମେ କହିଥିଲୁ ସଫେଇଟା ଆମର ମଜା ହେବ, ଗୋଟେ ସାଇଡ଼ ବନ୍ଦ ହେବ ଆଉ ହଂସୁଆରେ ଗୋଟେ ସୁଇଚ୍ ଗେଟ୍ ହେବ, ହେଲେ ହଂସୁଆ ପାଣିଟା ଆଣିକି ପଶିକିରି ଆମର ସବୁ ବିଲବାଡ଼ି ନଷ୍ଟ କରୁଛି। ଆମେ ବହୁତ ଥର 5 ବର୍ଷ ଆଣି ଏମିତି ସମସ୍ତଙ୍କ ଗପୁଛୁ, ସମସ୍ତେ ହଁ ହଁ କହୁଛୁ, କିଛି କାମ ହେଇପାରୁନି, ଏମିତି ଜଳମଗ୍ନ ଆମର ମୁଗ ଗଲା ଧାନ ଗଲା। 12,751 ହେକ୍ଟର ଜମିରେ ଧାନ ଫସଲ ଶତକଡ଼ା 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ତାର ମଧ୍ୟ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି। ପାଣି ଛାଡ଼ିଲା ପରେ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଯାଜପୁର ଅଭିପତି, ଆନନ୍ଦପୁର ମୁନା ସିଂ ଏବଂ ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।